ମେଟ୍ରୋ ଯୋଉ ବି ଜାଗାରେ ଚାଲିବ, ସେ ସବୁ ଜାଗାରେ ଡେଭଲପମେଣ୍ଟ ଆସିବ, ନୂଆ ଘର ଆସିବ, IT park ଆସିବ, କମ୍ପାନୀ ଆସିବ, ହୋଟେଲ ଆସିବ, ରୋଜଗାର ବଢିବ। ଏଇଟା ହଉଛି ଉଚ୍ଚ କୋଟି ଚିନ୍ତାଧାରା। ଦେଖନ୍ତୁ ସାଙ୍ଗମାନେ, ମେଟ୍ରୋ ରାଜ୍ୟ ସରକାରଙ୍କ ଅଣ୍ଡରରେ ନଥିଲା, କିନ୍ତୁ ପାଣ୍ଡିଆନ ସାର୍ ଆଉ ନବୀନ ପଟ୍ଟନାୟକ ସାର୍ ମିଶିକି ଓଡ଼ିଶାକୁ ମେଟ୍ରୋ ପ୍ରକଳ୍ପ ଆଣିଥିଲେ। କାମ ବି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ବିଜେପି ସରକାର ଆସିଲା। କାଳେ ବିଜେଡ଼ି ସରକାର ତା ନାଁ ନେଇଯିବ କି ମେଟ୍ରୋ ଆରମ୍ଭ ହେଇଗଲେ, କାମ ସରିଗଲେ, ତ ସେଥିପାଇଁ ସେ ଭୟରେ ବିଜେପି ସରକାର କ'ଣ କଲା ନା ମେଟ୍ରୋ ପ୍ରକଳ୍ପକୁ ସ୍ଥଗିତ କରିଦେଲା। ମିଛରେ କହୁଛି, ମିଛ ପ୍ରଚାର କରୁଛି କି ମେଟ୍ରୋ ଆମେ ଆହୁରି ବଢ଼େଇବାକୁ ଚାହୁଁଛୁ କେନ୍ଦ୍ର ସରକାରଙ୍କ ସହିତ ମିଶିକି ମେଟ୍ରୋ। ବିଜେପି ସରକାର କହୁଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ମିଶିକି ଆମେ ମେଟ୍ରୋ ପ୍ରକଳ୍ପକୁ ଆଉ ଟିକେ ବଢ଼େଇକିରି କରିବୁ। ସିଧା ସିଧା କହିଦେଉନାହାନ୍ତି ଆମେ କରିପାରିବୁନୁ? ମନା କରିଦିଅନ୍ତୁ। ଭାଇବିଲିଟି ଅଛି ଏବଂ ଯେଉଁଭଳି ଭାବରେ ଡିପିଆର୍ ଯାହା ଯାହା ପ୍ରସ୍ତୁତ ହେଇଥିଲା, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଏବଂ ଇଏ ମେଟ୍ରୋ କେତେ ସକ୍ସେସ୍ ହେଇପାରିବ ଏବଂ ଆ ନେଟୱାର୍କକୁ କେମିତି ଆହୁରି ବଢ଼ା ଯାଇପାରିବ, ଯେତିକି ଅଛି ତାକୁ କେମିତି ବଢ଼େଇକି କରାଯିବ ଏବଂ କେମିତି ଭାଇବୁଲ୍ ହେବ, ତା ପାଇଁ ମଧ୍ୟ ଏଇ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାହେଇଛି, ସିଏ ତର୍ଜମା କରିବ ଏବଂ ବିଭିନ୍ନ ସହରକୁ ଯାଇକି, ଯେଉଁଠି ମେଟ୍ରୋପଲିଟାନ ସିଟି ଅଛି, ମେଟ୍ରୋ ଉପରେ ସମୀକ୍ଷା କରିବ ଯେ ତଳେ ଗଲେ ଏଇଟା ବେଶୀ ଭାଇବୁଲ୍ ହେବ କି ଉପରେ ଗଲେ ଭାଇବୁଲ୍ ହେବ ଏବଂ କେତେ ଏକ୍ସପେଣ୍ଡିଚର ହେବ। ଇଏ ସବୁକୁ ସମୀକ୍ଷା କରି ବିଚାର କଲା ପରେ ତାକୁ ପୁଣି ସେ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ତର୍ଜମା କରିକି ନିଷ୍ପତ୍ତି ନେବେ।